ଭାରତୀୟ ଜିନ୍ର ରହସ୍ୟ ସମାଧାନ କରିଥିବା ବୈଜ୍ଞାନିକ ଡକ୍ଟର କୁମାରସ୍ୱାମୀ ତଙ୍ଗରାଜ, ଯାହାଙ୍କୁ 2026 ମସିହାରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଗଲା। ଜୀବନର ଅନେକ ରୂପକୁ ନେଇ ଭରା ଏକ କ୍ଷେତରେ ଏକ ଛୋଟ ପିଲାର ମନରେ ଜିଜ୍ଞାସାର ପ୍ରଥମ ବୀଜ ଅଙ୍କୁରିତ ହୋଇଥିଲା। ଏହି ଜିଜ୍ଞାସା ପରବର୍ତ୍ତୀ ସମୟରେ ଜୀବନର ରହସ୍ୟକୁ ବୁଝିବାର ଚାବିକାଠି ପାଲଟିଥିଲା। କିନ୍ତୁ ତାଙ୍କର ଯାତ୍ରା ତାମିଲନାଡୁର ଶାନ୍ତ ଗ୍ରାମ ଚେୟୁରରୁ ଆରମ୍ଭ ହୋଇ ହାଇଦ୍ରାବାଦର ବୈଜ୍ଞାନିକ ଜଗତରେ ପହଞ୍ଚିଥିଲା, ଯେଉଁଠାରେ ସେ ଭାରତୀୟଙ୍କର ଆନୁବଂଶିକ କାହାଣୀକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିଥିଲେ ଏବଂ ସେମାନଙ୍କର ଆଶ୍ଚର୍ଯ୍ୟଜନକ ବିବିଧତା ଅଧ୍ୟୟନ କରିଥିଲେ। ମୋର ଏବେ ବି ସରକାରୀ ସ୍କୁଲରେ ପଢ଼ୁଥିବା ଦିନଗୁଡ଼ିକ ମନେ ପଡ଼େ, ଯେଉଁଠାରେ ସମ୍ବଳ ବହୁତ ସୀମିତ ଥିଲା। ପରୀକ୍ଷଣ କରିବା ପାଇଁ ମୋତେ କ୍ଷେତକୁ ଯାଇ ବେଙ୍ଗ ଆଉ ମୂଷା ଧରିବାକୁ ପଡ଼ୁଥିଲା। ସେଣ୍ଟର ଫର୍ ସେଲ୍ୟୁଲାର ଆଣ୍ଡ ମଲିକୁଲାର ବାୟୋଲୋଜିରେ ମୋର ଯାତ୍ରା 1993ରେ ଆରମ୍ଭ ହେଲା। ସେତେବେଳେ ମୁଁ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ନିଜର PhD ବି ଶେଷ କରିନଥିଲି। ମୋର ବୈଜ୍ଞାନିକ ଯାତ୍ରାର ପ୍ରଥମ ବଡ଼ ଚରଣ ସେତେବେଳେ ଆସିଲା, ଯେତେବେଳେ ମୋର ଟିମ୍ ଆଉ ମୁଁ ଏହି ଗୁରୁତ୍ୱପୂର୍ଣ୍ଣ ଆନୁବଂଶିକ ପ୍ରମାଣ ପ୍ରସ୍ତୁତ କଲୁ ଯେ ଆଣ୍ଡାମାନର ଜନଜାତି ପ୍ରାୟ 65,000 ବର୍ଷ ପୂର୍ବେ ଆଫ୍ରିକାରୁ ସ୍ଥାନାନ୍ତରିତ ହୋଇଥିବା ପ୍ରଥମ ଆଧୁନିକ ମଣିଷଙ୍କ ବଂଶଧର। ଏହା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଖୁବ୍ ଶୀଘ୍ର ହାର୍ଭାର୍ଡ ମେଡିକାଲ ସ୍କୁଲ ଆଉ କେମ୍ବ୍ରିଜ ଭଳି ପ୍ରତିଷ୍ଠିତ ପ୍ରତିଷ୍ଠାନର ବିଶେଷଜ୍ଞମାନେ ତାଙ୍କ ସହିତ କାମ କରିବାକୁ ଆଗେଇ ଆସିଲେ। ତାଙ୍କର ପରବର୍ତ୍ତୀ ଗବେଷଣା ପ୍ରମାଣିତ କଲା ଯେ ଆମର ବିବିଧତା ସତ୍ତ୍ୱେ ସମସ୍ତ ଭାରତୀୟ ଏକ ଗଭୀର ସାଧାରଣ ଉତ୍ପତ୍ତି ଦ୍ୱାରା ସଂଯୁକ୍ତ। ଏହା ହେଉଛି ଆମର ବିବିଧତାରେ ଏକତାର ପ୍ରକୃତ ପରିଚୟ। ଜନସଂଖ୍ୟା ନିର୍ଦ୍ଦିଷ୍ଟ ଜେନେଟିକ୍ ରୋଗ ଉପରେ ତାଙ୍କର ଗବେଷଣା ଭବିଷ୍ୟତରେ ଭାରତୀୟମାନଙ୍କର ଆନୁବଂଶିକ ରୋଗର ନିରାକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଡକ୍ଟର ଥଙ୍ଗରାଜ କୁହନ୍ତି ଯେ ଏହି ସମସ୍ତ ସଫଳତା ତାଙ୍କ ପତ୍ନୀଙ୍କ ସମର୍ଥନ ବିନା ସମ୍ଭବ ହୋଇପାରିନଥାନ୍ତା। ତାଙ୍କର ବର୍ଷ ବର୍ଷର କଠିନ ପରିଶ୍ରମକୁ ଗୋଟିଏ ବର୍ଷରେ 3ଟି ପ୍ରତିଷ୍ଠିତ ପୁରସ୍କାର ଦ୍ୱାରା ସ୍ୱୀକୃତି ମିଳିଲା। ଆମେ ଦୁହେଁ CSIR CCMBରେ କାମ କରୁଛୁ ଏବଂ ବୈବାହିକ ଜୀବନର 28ଟି ସୁନ୍ଦର ବର୍ଷ ଏକାଠି ବିତାଇଛୁ। ଦୁନିଆ ଶୋଇ ରହୁଥିଲା ବେଳେ ସେ ପ୍ରାୟତଃ ପରୀକ୍ଷାଗାରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରୁଥିଲେ। ଏହି ଦମ୍ପତି 2ଟି ସନ୍ତାନର ଅଧିକାରୀ, ଆଉ ନିଜର କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ପରିବାର ସହିତ ଗୁଣାତ୍ମକ ସମୟ ବିତାଇବା ସର୍ବଦା ସେମାନଙ୍କର ପ୍ରାଥମିକତା ହୋଇଆସିଛି। ମୁଁ ବିଶ୍ୱାସ କରେ ଯେ ଯୁବ ବୈଜ୍ଞାନିକ ମାନଙ୍କୁ କଠିନ ପରିଶ୍ରମ କରିବା ଉଚିତ ଏବଂ ଅନ୍ୟ କ୍ଷେତ୍ରର ବିଶେଷଜ୍ଞମାନଙ୍କ ସହ ମିଶି କାମ କରିବା ଉଚିତ। ଏହା ହିଁ ସମସ୍ୟାର ସମାଧାନ ପ୍ରକ୍ରିୟାକୁ ଆକର୍ଷଣୀୟ ଏବଂ ପ୍ରଭାବଶାଳୀ କରିଥାଏ, ଆଉ ଏହା ଦ୍ୱାରା ଦେଶ ମଧ୍ୟ ଗୌରବାନ୍ୱିତ ହୋଇଥାଏ। ଡକ୍ଟର କୁମାରସ୍ୱାମୀ ତଙ୍ଗରାଜଙ୍କ ପ୍ରେରଣାଦାୟକ ଯାତ୍ରା ପ୍ରମାଣ କରେ ଯେ ଜିଜ୍ଞାସା ପ୍ରକୃତରେ ବିଶ୍ୱକୁ ଆହୁରି ଭଲ କରିବାର ଶକ୍ତି ରଖେ। ଡକ୍ଟର କୁମାରସ୍ୱାମୀ ତଙ୍ଗରାଜ, ପଦ୍ମଶ୍ରୀ 2026।